60 लाख गोटिया कथा कहि भी सत कहिबो ना सत कहि भी आमर डक कुआडे अछि मारि देले मु से आमो सहित एते बरसरु थिला सुनो मणी सटु बेसी आमे कुकुर उपरे भरसा करि पारु से मो सते गड़बड़ कला मणी सहित ले मारि दी थाती सती पई मारि देली बहुत भल कथा एटी आपण को पो जेल रु आसी आपण बस माछ काटुचंती बो मत लागिला तू मत सेठी देखा करबा को आसीबो से अपेक्षा रे बसी थिली हाँ से लोक माने मते फोन करबा को भी देलेनी रिटायर्ड पुलिस अफिसर ता पुओ को देखा करबा को जेल को गले तार बेइज्जती हिजिबो ए ना बो बो पिलाय जते भी बड़ हि जानतु मा बापा को पाई कि सब बड़ छोटो ही रहंती टिके बड़ है कि बाहर को कोन बाहरिलु जीवन बनेबा को बाहरि थिलु ना किंतु कोन हला पुलिस के सेला ना बो तो कथा बिल्कुल ठीक 18 वयस भीतर मु जते भी काम करथिलि 25 वयस बेलु को मते लागिला मु सब भूल करिछि मते लागिला जे शेषर मु एते वर्ष बेकाटारे नष्ट कर देली जेमिति तोते पश्चाताप हेतिला सेपरि मते भी न हो सेथिपई मते एमिति लागुछि जे जहा मु करुछि ता बिल्कुल ठीक एबे मु एइटा करबा को चाहुछि पैसा परे देबी ठीक अछि हाय हाय बाहर केमती आसिलु आसी से माने निजे पठे चंदी तू सब एमती कहीं बसिक रोचु टे चलाचल चेष्टा करे जावे चुतिया स्टालिन आसीगलु कौटी जाऊ सदाशिव भाई घरे तो ताला लगी तू ताला भांगिया को चेष्टा कर ना तुम्हें तो सदाशिव भाई विषय जाच ये गोटे छोट सहरटे भाई ये मुझे समस्त भलि जाणी से जुआडे भी जाऊ मोटू बंची पारिबनी शुण स्टालिन आमे पिलाटी बेलू बंधु से ते बुझौची शुण तू ये जबरदस्ती दादागिरी करू तो ये कुकुर भी तो साथ छिड़ा हेनी मुजिब भाई समय बदल लोक मैंने मो साथी थे कार दियो बहुत पचरे पड़ी जाऊ कौन है
ସେମାନେ ଲାଭର ସାଙ୍ଗ, ସେମାନେ ଯିଏ ବି ହେଇଥାନ୍ତୁ ସେମାନଙ୍କୁ ଦେଖି ମୁଁ ଚୁପ୍ ରହିପାରିବିନି। ମୁଁ ସେମାନଙ୍କର ସାହାଯ୍ୟ କରିଥିଲି କିନ୍ତୁ ସେମାନେ ଭୁଲି ଗଲେ। ସେମାନେ ଅପୋଜିସନ ପାର୍ଟି ଲୋକ, ସେମାନେ ଏ ବର୍ଷ ନିଶ୍ଚୟ ଜିତିବେ। ସେସବୁ ଆସିବା ସମୟ କହିବ। ଏଇ ନାୟର ଲବି ଆଉ ଟ୍ରିସନ ନାୟର ଟିମ୍, ସେମାନଙ୍କୁ ବୁରା ଭର୍ତ୍ତି ହେଇ ପଇସା ମିଳିଛି ଏକଥା ଲୋକ କହୁଛନ୍ତି। ଗୋଟେ ସାଇଡ଼ରେ ଜଜ୍ ଆଉ ଗୋଟେ ସାଇଡ଼ରେ ତିନିଟା ଚୋର, ଲାଗୁଛି ଜଜ୍ ହାରିଯିବ। ସାଙ୍ଗ ବହୁତ ଦିନ ହେଲାଣି ଇଲେକ୍ଟ୍ରି ବିଲ୍ ଦେଇନାହିଁ ରେ। ଆରେ ଦେଇଦବା। ଆରେ ତାହେଲେ କେସ୍ଟା ହେଉଛି ଏଇଆ ଯେ ପଇସା ଲଗେଇକି ତାସ୍ ଖେଳେଇଲେ, ଆଉ ଯେତେବେଳେ ଆରେଷ୍ଟ କରିବା ପାଇଁ ପୋଲିସ ଗଲା ତାହେଲେ ତାଙ୍କ ଉପରକୁ ହାତ ଉଠେଇଲେ। ସଦାଶିବ ଅଛି କି? ସେ ନେତାଜୀ ସଦାଶିବ ନାହିଁ, ଚୋର ସଦାଶିବ। ହଁ ସଦାଶିବ ଭାଇ, ଦୁଇ ବର୍ଷ ପାଇଁ ମୁଁ ଲିଜ୍ରେ ନେଇଥିଲି, ଏବେ ବି ଛଅ ମାସ ବାକି ଅଛି, ମୋତେ ଏଠୁ ଯିବାକୁ କାହିଁ କହୁଛ? ଷ୍ଟାଲିନ, ଏଇଟା ହେଉଛି ପାର୍ଟି ଅଫିସ, ତୋ ଦୁଃଖ ଭରା କାହାଣୀ ଶୁଣିବାର ଜାଗା ନୁହଁ। ମୁଁ ସବୁକିଛି ଜାଣିଛି ସଦାଶିବ ଭାଇ, ଯେବେ ଆପଣ ଆରମ୍ଭରୁ କମ୍ୟୁନିଜମ୍ ଉପରେ ଭାଷଣ ଦେଇଥିଲେ ନା, ସେବେଠୁ ସେ ପାର୍ଟିର ମେମ୍ବର ମୁଁ। ହଁ, ଅଭିଜ୍ଞତା ଅଛି, ନିଜେ କମ୍ୟୁନିଷ୍ଟ ପାର୍ଟିରେ ହେଇ ମଧ୍ୟ ନିଜ ଲୋକଙ୍କ ପାଇଁ ଜାଗା ବି ଦେବୁନି। ମୁଁ କେବଳ କମ୍ୟୁନିଷ୍ଟ ପାର୍ଟିର କଥା କହୁନି, ବରଂ ମୁଁ ତାକୁ ଫଲୋ ମଧ୍ୟ କରେ। ମୋର ଏଠିକି ଆସିବାର କାରଣ ତ ଆପଣ ଜାଣିଥିବେ, ସେଥିପାଇଁ ଯେଉଁମାନେ କମ୍ୟୁନିଜମ୍ ପାଇଁ କହୁଛନ୍ତି ସେଠିକି ପଠାଓନି, କାହିଁକିନା ସେମାନେ ଜାଣିନାହାନ୍ତି ମୁଁ କିଏ। ବୋଧେ କାହାକୁ ଏହା ଜଣାଇବା ଦରକାର ନାହିଁ ଯେ ଷ୍ଟାଲିନ କିଏ। ଲାଲ ସାଲାମ ବୁଝି, ତମେ କେଉଁଠି ଅଛ ଭାଇ? ଏବେ ଠିକ ରାସ୍ତା ବାହାରିବନି, ୟାକୁ ଖୋଲି କିଛି ଲାଭ ନାହିଁ। ପଇସା ଲଗେଇକି ତାସ୍ ଖେଳିବାର ସିଧା ରାସ୍ତା କେମିତି ଖୋଜିବା? ତାହେଲେ ଆପଣ ଖେଳୁନାହାନ୍ତି ଭାଇ, ପୁଣି ପୋଲିସ ଆସିବ ଆଉ ଭାଇକୁ ଧରି ନେଇଯିବ। ହଁ, ଆମକୁ ରାଜମଣିକୁ ଫୋନ କରିବାକୁ ହବ, ଆଉ ସେ ଏସ୍ପିକୁ ଫୋନ କରିବ, ଏସ୍ପି ଲୋକାଲ ଷ୍ଟେସନରେ ଫୋନ କରିବ। ବର୍ତ୍ତମାନ ପାଇଁ ଏସବୁ ଏମିତି ହିଁ ଚାଲିଥିବ, ଆଉ ଯଦି ସ୍ପେଶାଲ ସ୍କ୍ୱାଡ ଆସିଗଲା ତାହେଲେ ତାକୁ ପରେ ଦେଖିନବା। ଭାଇଙ୍କୁ ପୋଲିସ ଧରିବା ପରେ ମୁଁ ଫୋନ କରିବି, କିନ୍ତୁ ଭାଇ ଏ ପାର୍ଟି ଉପରେ ଭରସା କରିହବନି। କ'ଣ ହେଲା ବେ ଭାଇ? ଏବେ ଏଥିରେ ଟାଇମ ଲାଗିବ, ସେ ତ ଭଲ ହେଲା ୟୁଟ୍ୟୁବରୁ ଦେଖି ମୁଁ ଏସବୁ ଶିଖିଦେଇଛି। ଭାଇ ଗୋଟେ କାମ କର ନା, UFO ପଇସା ଦେଇଦିଅ। ଆପଣ ସମ୍ମାନ ସହିତ ଥିଏଟର ଚଲେଇଥାନ୍ତ ତ? ମୁଁ ସେକ୍ସିୱାଲା ଫିଲ୍ମ ଚଲେଇଥାନ୍ତି। ଏଥିରେ ତ ବହୁତ ଗୁଡ଼ା ବିପି ଅଛି, ଦେଖିକି ମୋ ମୁଣ୍ଡ ଖରାପ ହେଲାଣି, କ'ଣ କରିମି ୟାକୁ। କ'ଣ ହେଲା, ପୁଣି ଖରାପ ହେଇଗଲା? ଭାଇ ବାହାରକୁ ଆସନ୍ତୁ। କ'ଣ ବାହାରକୁ ଆସନ୍ତୁ? ଆରେ